ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ତ୍ତ ବିଭାଗ ନାମରେ ମାମଲା ରୁଜୁ କଲା ଶ୍ରମ ବିଭାଗ। ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗ ନାମରେ ଏକ ମାମଲା ରୁଜୁ କରାଯାଇଛି। ରାୟଗଡ଼ା ଥାନାରେ ଏହି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ 5 ତାରିଖ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟରେ 12 ଜଣ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିଲେ। ଏହା ଜଣାପଡ଼ିବା ପରେ ଶ୍ରମ ବିଭାଗ ୱାର୍ଲ୍ଡ ଚାଇଲ୍ଡ ଲାଇନ୍ ମିଳିତ ଭାବେ ଉକ୍ତ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣା ନେଇ ସହକାରୀ ଶ୍ରମ ଅଧିକାରୀ ରାୟଗଡ଼ା ଥାନାରେ ଏକ ମାମଲା, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ଠିକାଦାର ନାମରେ ମାମଲା ରୁଜୁ ହୋଇଛି। ଜଣେ DSP ଏହି ଘଟଣାର ତଦନ୍ତ ବର୍ତ୍ତମାନ କରୁଥିବା ସୂଚନା ଦେଇଛନ୍ତି ଅତିରିକ୍ତ SP। ଏହି ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଆମର ଆସିଷ୍ଟାଣ୍ଟ ଲେବର ଅଫିସର ରାୟଗଡ଼ା ଗୋଟେ ରିପୋର୍ଟ ଦେଇଛନ୍ତି ଯେ କିଛି ଚାଇଲ୍ଡ ଲେବର ଆଡଲସେଣ୍ଟ ଗର୍ଲସ 17 ଜଣ କାମ କରୁଥିଲେ, ତା ଭିତରୁ 13 ଜଣ ସେ କହୁଛନ୍ତି 5 ଜଣ ଝିଅ ଆଉ ସବୁ ଚାଇଲ୍ଡ କାମରେ ଏନଗେଜ୍ କରିଥିଲେ ବାଇ ଦ ଆମର ହେଲା PWD ରାୟଗଡ଼ା ଫର କନଷ୍ଟ୍ରକ୍ସନ ଅଫ୍ ଅକ୍ସିଜେନ୍ ପ୍ଲାଣ୍ଟ ଇନସାଇଡ୍ DHS। ତାପରେ ଆମର ରାୟଗଡ଼ା ଥାନାର ଗୋଟେ କେସ୍ କରାହେଇଛି 165 ସେଇଟା 186/34 IPC ଆଉ 75/79 ଜୁଭେନାଇଲ୍ ଜଷ୍ଟିସ୍ କେୟାର ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ଆକ୍ଟ ଏଜ୍ ୱେଲ୍ ଏଜ୍ 14(1) ଚାଇଲ୍ଡ ଲେବର ପ୍ରୋଟେକ୍ସନ୍ ରେଗୁଲେସନ୍ ଆକ୍ଟରେ କେସ୍ଟେ କରାହେଇଛି। କେସ୍ ଇଜ୍ ଅଣ୍ଡର ଇନ୍ଭେଷ୍ଟିଗେସନ୍ ଆଉ ସିନିୟର ଅଫିସର ଜଣେ ସୁପରଭାଇଜର କହୁଛନ୍ତି।